हेलो फ्रेंड्स, गुड मॉर्निंग। फ्रेश फ्रेश मॉर्निंग रे मु माधुरी आपन समस्तक वेलकम करूची हमर एंटरटेनिंग शो स्टार्ट को। वेल फ्रेंड्स, आजर एपिसोड रे जी अछंती से बेस चढ़ासना एल्बम हो बा फिल्म हो बा सीरियल ता सह यात्रा सबुटी निजर दबदबा देखाई छंती गुंडा चरित्र एवं से गोटे सामान्य चरित्र रे थिला जेउथिर आरंभ करथिले बे आगो धाडीर नायक से साजी छंती। सो आउ देरी नकरी चलंतु वेलकम करबा आजर अतिथि अश्विनी ब्रह्मा। गुड मॉर्निंग, हार्टली वेलकम टू आवर शो। वेरी गुड मॉर्निंग। केमती अछंती प्रथमे रे जानियो जाइबु? बहुत भल अच्छी। कोविड रे बस लॉकडाउन है कि अच्छी हो। ओके, जमते कि अश्विनी एक्टिंग ए दुटी जको अंगांगी भाव केते जड़ित? बहुत जड़ित, कारण ए फॉर अश्विनी ए फॉर एक्टिंग। तो जेहेतु प्रथम नाटा ए रु स्टार्ट होची तो अभिनय सहित मोर बहुत पाखापाखि रिलेशन, जमते कि कहबा गले जे ब्लड रिलेशन, कारण मो फादर होचंती जने मंच कलाकार। से मो घर होची पुरी जिला डेलांग रे, से गोटे अच्छी क्लब जयदुर्गा क्लब, सेठी से अभिनय करंतु। मु छोटो थिली सेतेबेले देखिछि मो फैमिली रो प्राय समस्ते, मो ननार के छ भाई ब्राह्मीन बाय कास्ट, तो समय छ भाई मु समस्तिंग प्राय देखिछि थिएटर रे ड्रामा करबा। तो से भितर देखि देखि अभिनय प्रति निशा आसी जाइछि, किंतु मोर बहुत मु जाऊ नथिली, बट मो माकर बहुत इच्छा थिला जे मु केमती अभिनय करे ये करे से करे। तो तांको इच्छा तांको आशीर्वाद जोगु मु आज एठी आसी पहुंची। आपण सेटे किंतु जे कथा आपण कहतले जे पूरा आपण का सराउंडिंग रहिछंती एक्टिंग रे, हां आपण को माइंड रे अभिनय रे कीड़ाटा केमती पसिला, काहा को एक्टिंग देखिले बा जोटा कि आपण को अति आकर्षित करला? मु बापा को माने मु फादर का एक्टिंग देखे, जते बेले मंच रे मु तांको एक्टिंग देखिली सेते बेले छोटे बेले मोर मन अछि मु पाखा बेकी माने माने 7-8 इयर्स हम जत्रा मैंने ड्रामा देखा जाइलु से ड्रामा थी ड्रामा देखा जाइए मुझे छोटे थी मुझे इनसीडेट अच्छी से मोर जो सान भाई से पखापाखी से थिले सी तर तंटी चिपिकी मारे ट्राए करते सी जो अभिनय मुझे बहुत जोर रागि जाइली। तो सेठू से कहार यहाँ अभिनय छोटे बेले तो से जिन मन पड़े मतलब हस लगे। तो से गोटे किसी इनसीडेंट मत आज ये जगह को नहीं आसी। तापर भुवनेश्वर आसली, भुवनेश्वर आसला मो माँ को बहुत इच्छा थी जे मुझे भल अभिनय कै आग्रह गलापर मोर इच्छा है शताब्दी कलाकार अच्छी भुवनेश्वर गोटे अनुष्ठान जोटी की मुझी आज जहाँ भी मुझे जाइए कि शिखी जहाँ भी जहाँ करुँ से शताब्दी कलाकार जो ओके शिखी तो आक्टिंग कितु जिते आप गोटे आक्टिंग चरित्र गभीरता को जाते आप फलो करते कहीं आम अनेक जन को देखीचु आपणक जरा जमी कहली पूर्व जो फिल्म हो सीरीयल सबुठे आप देखीचु दबदबा तो आप क्या देखे इनस्पायर है? बहुत आर्टिस्ट अच्छा जमती कि आप देखु मैंने आमर ओडिया कह गति अशोक दास हूँ जो एक्टर थे कहते सरवनी करते आमर मिहिर भाई हूँ असुर भाई हूँ किमती पृथ्वी भाई हूँ से मानकर विभिन्न वैरायटी ऑफ स्किल्स अच्छे एक्टिंग रे कहार इमोशन सीन अच्छी जमी अशोक दास कह गांभीर्य डायलॉग्स गुड़ा बहुत मैटर करे। तो यही केते जिनस देखिकिरी मु अभिनय प्रति आकृष्ट हेली गोटे इन्स्पायर हेली आउ स्पेशली मो बापा का एक्टिंग देखिकी मु इन्स्पायर होती। तापर थिएटर एक्टिंग कलापर मोर जो बड़ भाई मैंने से एक्टिंग कर सब सब जिन देखिए मिक्सअप कर इन्स्पायर हो जाए। ओके, फर्स्ट आप स्कोप किए दे कौ चान्स मिले जेहतु लंबा कैरियर आप रही दीर्घ वर्ष हम कम कर प्रथमे मु आम रोल नन फ्लाट रे से स्कायु बिल देवा से स्कायु चलता स्कायु बिल देवा आसते जड़े ना हूँ सुकांत भाई सुकांत बाबू बोले आसते से प्रथम मत देखिए कहले मुझे बैडमिंटन खेलु थी सन्ध्या बेले से प्रथम कहले घर आस कहले फोटो फोटो दिंतु सीरियल फिरियल कि से पखापाखी मत से 22 वर्ष 22-23 वर्ष खंड हे से दिंतु मोर आग्रह है कौन फटो दिए मो माँ बहुत पार्टी कले मो बो कह अरे फटोटा मगुच्छ दवा फटो कौन अच्छे फटोटा दे तो फटोटा दे दे थी तो सीए आउ संतोष भाई बोले जन थे सी एवं ना लाइन में सी मत नहीं प्रथम भॉइस मैसेज स्टूडियो थी आचार्य बिहार से देखा कराइले देखा कलापर जुबली भाई गोटे स्क्रिप्ट लिखुले मुल पाए शुक्रवार 7:30 दूसरा डी वन मुझ भल पाए चौधरी विकास दास हो डायरेक्टर सी हो मो प्रथम गुरु
মানে মোট ডিরেকশন তাঙ্ক প্রথমে মু এই লাইন কু আসলি চৌধুরী বিকাশ দাস প্রডিউসর সুশান্ত ত্রিপাঠী তো সেইটা হচ্ছে মোর ফার্স্ট মানে মু ইটা খন্ডে থইলি মো ক্যারিয়ার যে আজি করিছি ঘরটিয়ে ছুটিয়া ঘরটিয়ে ইটাটি সেইটি প্রথম সে থইলি ଆଜ୍ଞା ଯେଉଁ କଥା ଆପଣ କହିଲେ ଯେ ହେଉଛି ଫାଷ୍ଟ ଆପଣ ସେଇଠୁ ଆରମ୍ଭ କଲେ ଯେତେବେଳେ ଫାଷ୍ଟ ଆରମ୍ଭ କଲେ କେତେ ନର୍ଭସ୍ ଥିଲା ଆପଣଙ୍କ ମନରେ କ୍ୟାମେରା ଫେସ୍ କରିବା ତାହେଲେ ତ କିଛି ବି ଜାଣିନଥିଲେ ସେତେବେଳେ ମୁଁ କିଛି ଜାଣିନଥିଲି ମୁଁ ପ୍ରଥମେ ଗୋଟେ ଗୁଣ୍ଡା କ୍ୟାରେକ୍ଟର ହେଇକି ଏଣ୍ଟ୍ରି କରିଥିଲି ମାନେ ଚାରି ପାଞ୍ଚ ଜଣଙ୍କ ସହିତ ଗୁଣ୍ଡାଙ୍କ ସହିତ ଆକ୍ଟିଂ କରିଥିଲି ଗୁଣ୍ଡା କିଏ ଆସି ବାଡ଼େଇ ଯାଉଛି ସେଇଟା ବହୁତ ନର୍ଭସ୍ ଥିଲା ବହୁତ ମାନେ ମାନେ ମୁଁ ଜାଣିନଥିଲି କିଛି ପଳେଇ ଯାଉଥିଲି ଇଏ ହେଉଥିଲି ସେ ପାର୍ଟି କରୁଥିଲି ଏ ପାର୍ଟି କରୁଥିଲି ମାନେ ବହୁତ ନର୍ଭସ୍ ହେଇଥିଲି ମୁଁ ଓକେ ଯେମିତି ଆପଣ କହିଲେ କି ଯେ ଗୁଣ୍ଡା ଚରିତ୍ର ଆପଣଙ୍କର ଫାଷ୍ଟ ଥିଲା ବା ଗୁଣ୍ଡା ଚରିତ୍ରରୁ ଆଜି ଅନେକ ଚରିତ୍ର ନା ଆମେ ଆପଣଙ୍କୁ ଦେଖିଛୁ ଯେମିତି କହିଲି କହିଲେ ମଧ୍ୟ ସରିବନି ଯେ ଆପଣଙ୍କର ଏତେ ଚରିତ୍ର ରହିଛି କିନ୍ତୁ ସବୁବେଳେ ଆମେ ଆପଣଙ୍କୁ ଦେଖିଛୁ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ ଆପଣ ସାମ୍ନାକୁ ଆସିଛନ୍ତି ତାହା ଡିରେକ୍ଟର ପ୍ରଡ୍ୟୁସରଙ୍କର ଇଚ୍ଛା ନା ଆପଣ ସବୁବେଳେ ଚୁଜ୍ କରନ୍ତି ଯେ ନାଇଁ ମୋତେ ଏମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ମୁଁ ଚାହେଁ ଯେ ଡିଫରେଣ୍ଟ କିଛି ଗୋଟେ କଲେ ଡିଫରେଣ୍ଟ ଫ୍ଲେଭର ଅଛି ଆଉ ସବୁବେଳେ ତ ଆମେ ଭାତ ଡାଲମା ଖାଇପାରିବାନି ତ ମଝିରେ ମଝିରେ କି ସବୁବେଳେ ଜଣେ ଲୋକ ମଟନ ଭାତ ଖାଇଲେ ଭଲ ଲାଗିବନି ତ ମଝିରେ ମଝିରେ କେତେବେଳେ ଶାଗ ଟିକେ ଭଜା ଟିକେ ବାଇଗଣ ପୋଡ଼ା ଟିକେ ଖାଇଲେ ଭଲ ଲାଗିବ ତ ଭେରାଇଟି ଅଫ୍ ଜିନିଷ ଥିଲେ ଖୁସି ଲାଗିବ ଭଲ ଲାଗିବ କରିବାର ସ୍କୋପ୍ ମିଳିବ ସେଥିପାଇଁ ମୋତେ ଭଲ ଲାଗେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଆଇଟମ୍ସ ମୁଁ ନିଜକୁ ଏକ୍ସପେରିମେଣ୍ଟ କରେ ମୁଁ ନିଜକୁ ଭାବେ ମୁଁ କରିପାରୁଛି ନା ନାହିଁ ବିକଜ୍ ଡିଫରେଣ୍ଟ ଜିନିଷ ଥିଲେ ଆଇ ଲଭ୍ ଟୁ ଲର୍ନ ମାନେ ଶିଖିବା ପାଇଁ ଏଇଟା ଏମିତି କରୁଛି ସେମିତି ହେଉଛି ଯଦି ଗୋଟେ ନେଗେଟିଭ୍ ସେଡ଼୍ର କିଛି କ୍ୟାରେକ୍ଟର କରିବି ତ ମୁଁ 15 10 30 ନେଗେଟିଭ୍ ସେଡ଼୍ର ଆକ୍ଟିଂ ଦେଖିବି ତ ମୁଁ ଡେ ବାଇ ଡେ ମୋର ଶିଖିବାର ଯେଉଁ ପ୍ରୋସେସ୍ଟା ଅଛି ସେଇଟା ମୁଁ ଧୀରେ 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 ଆଗକୁ ବଢ଼ିବି ତ ସେଇ ଦୃଷ୍ଟିକୋଣରୁ ମୁଁ ବିଭିନ୍ନ ପ୍ରକାର ଡିଫରେନ୍ସ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ ଓକେ ଆପଣ ଏତେ ସାରା ତ କ୍ୟାରେକ୍ଟର କରିଛନ୍ତି କିନ୍ତୁ ଅଧିକ ସାଟିସ୍ଫାକ୍ସନ୍ କେଉଁ କ୍ୟାରେକ୍ଟର ମିଳିଛି ଆପଣଙ୍କୁ ନାଇଁ ସବୁ ଚରିତ୍ରରେ ମୋତେ ସାଟିସ୍ଫାକ୍ସନ୍ ମିଳିଛି କାରଣ ମୁଁ ଯଦି ସାଟିସ୍ଫାଏଡ଼୍ ନ ହୋଇଥିବି କୌଣସି ଚରିତ୍ରରେ ମୁଁ କୌଣସି ଚରିତ୍ରକୁ ଏତେ ଭଲରେ କରିପାରିବି ନାହିଁ କିନ୍ତୁ ପ୍ରଥମେ ଯେତେବେଳେ ପ୍ରଥମେ ଲୋକମାନେ ମୋତେ ଚିହ୍ନିଲେ ସେତେବେଳେ ଇଟିଭିରେ ଚାଲୁଥିଲା ସଂସ୍କାର ସେତେବେଳେ ରାଜ କ୍ୟାରେକ୍ଟର ଉପରେ ଇଚ୍ଛା ହୋଇଥିଲା ଦ୍ୱିତୀୟ କଥା ହେଉଛି ତାପରେ ଆସିଲି ଲୋକମାନେ ମୋତେ ଘରେ ଘରେ ଆଜି ସୁଦ୍ଧା ମନେ ରଖିଛନ୍ତି ତୁଳସୀ ଚରିତ୍ରର ବିଭୁ ଚରିତ୍ରରେ ଦେନ୍ ତାପରେ ତାକୁ ରିପ୍ଲେସ୍ କଲେ ଆମର ମାନିନୀ ଅର୍ଜୁନ ଆଉ ଏବେ ଲୋକ ଅର୍ଜୁନକୁ ଭୁଲି ପାରୁନାହାନ୍ତି କିନ୍ତୁ ସବୁଠୁ ମନେ ରଖିଛନ୍ତି ବେଶୀ ଲୋକ ବିଭୁକୁ ଆଉ ଅର୍ଜୁନକୁ ନିହାତି ଆଉ ଏବେ ରିସେଣ୍ଟ ତ ସରିଲା ମୋର ତାରାତାରିଣୀ ରୂପମ ତ ଧୀରେ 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 ଗୋଟେ ନାଁକୁ ଲିଭିକିରି ଆଉ ଗୋଟେ ନୂଆ ନାଁ ଦବା ଆଉ ତାକୁ ପୁଣି ସେଇ ନାଁଟା ଲୋକମାନଙ୍କ ଭିତରେ ଭର୍ତ୍ତି କରିବା ଏସବୁ ବହୁତ କଷ୍ଟ କାମ ଯାହା ମୁଁ ଚେଷ୍ଟା କରିଛି କରିବା ପାଇଁ ଦେଖାଯାଉ ଲୋକଙ୍କ ନିକଟରେ ସେତିକି ଆଦୃତ ହୋଇପାରୁଛନ୍ତି ସେତିକି ଲୋକ ଆପଣଙ୍କୁ ଭଲ ପାଉଛନ୍ତି ଆଗକୁ ମଧ୍ୟ ଆମର ଆଲୋଚନା ରହିବ କିନ୍ତୁ ଜଣେ ଆମ ସହିତ କଲର ରହିଛନ୍ତି ଭୁବନେଶ୍ୱରରୁ ରହିଛନ୍ତି ଅରୁଣ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆମ ସହିତ ଆଜି ଅଛନ୍ତି ଅଶ୍ୱିନୀ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ ନମସ୍କାର ଭାଇ କେମିତି ଅଛନ୍ତି ମୁଁ ବହୁତ ବଢିଆ ଅଛି ଭାଇ ଦେଖୁଛନ୍ତି ଯେମିତି ସେମିତି ଅଛି କୁହନ୍ତୁ କୋଉ ନାଟକ ଦେଖିଛନ୍ତି କୋଉ ନାଟକ ଦେଖିଥିଲେ ଆପଣ ମହାଭାରତରେ ଅର୍ଜୁନ ରାନୀ ଠିକ ଠାକ କରି ନିହାତି ଭାବରେ ଆପଣ ମାନଙ୍କ ଭଲ ପାଇବା ରହିଲେ ହିଁ ଆଜ୍ଞା ମାନେ ଆଗକୁ ଯାଇପାରିବୁ ଭଲ ପାଇବା ବିନା କିଛି ନାହିଁ ଏମିତି ଭଲ ପାଉଥାନ୍ତୁ ଆଉ ମୋ ପାଇଁ ଟିକେ ଟିକେ ଭଗବାନ ଡାକି ଦେଇଥାନ୍ତୁ ଯେମିତି ମୁଁ ଟିକେ ଟିକେ ଆଉ ଟିକେ ଭଲ ଅଭିନୟ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରେ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଜଣାଇବୁ ଅରୁଣ ଆମ ସହିତ ଯୋଡ଼େଇ ଥିଲେ ଯିଏକି ଆଜି ପର୍ଯ୍ୟନ୍ତ ସେଇ ତୁଳସୀ କ୍ୟାରେକ୍ଟରକୁ ମନେ ତୁଳସୀରେ ଯେଉଁ ବିଭୁ କ୍ୟାରେକ୍ଟର ଥିଲା ତାକୁ ବି ଆଜି ପର୍ଯ୍ୟନ୍ତ ଲୋକେ ମନେ ରଖିଛନ୍ତି ତ ଗୋଟେ ଆପଣଙ୍କର ଡାଇଲଗ୍ଟେ ଟିକେ ଶୁଣିବା ତାପରେ ଆଗକୁ ଆଲୋଚନା ଜାରି ରହିବ ତ ଫିର୍ ବି ତୁଳସୀର ଗୋଟେ ଚରିତ୍ର ଡାଇଲଗ୍ ଥିଲା ବିଭୁ ଯେତେବେଳେ ତା ତୁଳସୀର ଭାଇକୁ ଯେତେବେଳେ ତୁଳସୀକୁ ଯେତେବେଳେ ସେମାନେ ନେଗେଟିଭ୍ ଜିଏସ୍ ଦେଇଥିଲା ଖଡ଼ିରତ୍ନ ପୁଅ ତାକୁ ଯେତେବେଳେ ଥ୍ରେଟନ୍ ଦେଉଛି ଇଏ ସାମ୍ନାକୁ ଆସିଲା କହିଲା ହେଉଛି ସୋନ ମୋ ନାଁ ବିଭୁ ବିଭୁ ଦତ୍ତ ଚହଟରାୟ ତୁ ଖାଲି ମୋ ନାନୀ ଦେହରେ ହାତ ଦେଇଛୁ
ଆଉ କେବେ ବି ଏମିତି ଭୁଲ କରିବାକୁ ଚେଷ୍ଟା ବି କରିବୁନୁ। ତା ନହେଲେ ତୋ ଦେହରେ 440 ଭୋଲ୍ଟର ଝଟକା ଲାଗିବ। ଆଉ ଥରେ ଯଦି ମୋ ନାନୀ ସାମ୍ନାକୁ ଆସିବାକୁ ଚେଷ୍ଟା କରିବୁ, ତୁମ ବାପ ପୁଅ ଦୁଇଟାଙ୍କୁ କୁକୁର ଭଳିଆ ବିଚ୍ ରାସ୍ତାରେ ପିଟିବି, ଘୋଷାରି ଘୋଷାରି ନେଇ ଜେଲ୍ ଭିତରେ ପୁରେଇ ଦେବି। ମୋ ନାନୀ ତୁଳସୀ ଆଉ ମୁଁ ତା ଭାଇ ବିଭୁ, ନାଁଟା ମନେ ରଖିବୁ। ସେ ନାଁକୁ ଆଜି ପର୍ଯ୍ୟନ୍ତ ଦର୍ଶକ ମନେ ରଖିଛନ୍ତି। ବିଭୁ କଥା କୁହାଯାଉ ବା ଅର୍ଜୁନ କଥା କୁହାଯାଉ, ରୂପମ ଅଶ୍ୱିନୀକୁ କେଉଁଠି ନା କେଉଁଠି ଲୋକେ ଭୁଲି ଯାଇଛନ୍ତି। ଯଦି ଆପଣଙ୍କ ଚେହେରାକୁ ଦେଖିବେ ତେବେ ଆପଣଙ୍କ ସିରିଏଲ୍ ନାଁରେ ହିଁ ଲୋକ ଅଧିକ ଆପଣଙ୍କୁ ଜାଣିଛନ୍ତି। ହଁ, ବେଳେବେଳେ ସେଇଟା ଭାରି ଦୁଃଖ ଲାଗେ ଯେ ବାପା ମା ପରିବାର ଦେଇଥିବା ନାଁଟା ଲୋକମାନେ ଭୁଲିଗଲେଣି ଆଉ ବହୁତ ଗୁଡ଼ିଏ ନାଁରେ ଚିହ୍ନୁଛନ୍ତି, କିନ୍ତୁ ସେତେବେଳେ ମନକୁ ବୁଝି ଦିଏ ଯାହା ହଉ ଏତେ ଭଲ ପାଇବା ଅଛି, ଏତେ ବାପା ମା ମୋତେ ଗୋଟେ ଗୋଟେ ଛୁଆଟେ ଜନ୍ମ ହେଲେ ଯେତେବେଳେ ତା ବାପା ମା ଭାଇ ଭଉଣୀ ସାନ ଭାଇ ବଡ଼ ଭାଇ ଜେଜେ ଏମିତି ଥାଆନ୍ତି ସବୁ, ତ ଗୋଟିଏ ନାଁ ଦିଅନ୍ତି। କିନ୍ତୁ ମୁଁ ବହୁତ ଗର୍ବିତ ଯେ ଠାକୁରଙ୍କୁ ଧନ୍ୟବାଦ ଦେବି, ଏତେ ବ୍ଲେସ୍ଡ ମୁଁ ଯାହାକି ମୋର ଗୋଟେ ଘରର ବହୁତ ଗୁଡ଼ିଏ ପରିବାର ମିଶିଛନ୍ତି। କିଏ କେତେବେଳେ ବିଭୁ ନାଁରେ ମୋତେ ଭଲ ପାଇଲାଣି କେଉଁ ପରିବାର, କିଏ କେତେବେଳେ ଅର୍ଜୁନ ନାଁରେ ମୋତେ ଭଲ ପାଇଲାଣି, କିଏ କେତେବେଳେ ରୂପମ ନାଁରେ ଭଲ ପାଇଲାଣି, ତ ଏତେ ଗୁଡ଼ିଏ ଭଲ ପାଇବା ମିଶିଛି, ତ ସେଥିପାଇଁ ବହୁତ ଖୁସି। ଆଜ୍ଞା, କେଉଁ କ୍ୟାରେକ୍ଟରକୁ ନେଇ ଆପଣ ସାଟିସ୍ଫାଏ ସେ କଥା ତ କହିଲେ ଯେ ସବୁ କ୍ୟାରେକ୍ଟରକୁ ନେଇ ଆପଣ ସାଟିସ୍ଫାଏ, କିନ୍ତୁ ଯାତ୍ରା ସିରିଏଲ୍ ଇଏ ସବୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଷ୍ଟେଜ୍, ତ କେଉଁଥିରେ ଆପଣ ଅଧିକ ସାଟିସ୍ଫାଏ? ନାଇଁ, ମୁଁ ସବୁ ଫର୍ମାଟ୍ରେ ସାଟିସ୍ଫାଏଡ଼, ବିକଜ୍ ମୁଁ ଗୋଟେ ଜିନିଷ ଏଇ ପ୍ରଶ୍ନଟି ମୋତେ ବହୁତ ଲୋକ ପଚାରୁଛନ୍ତି, ଆପଣ ସିରିଏଲ୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ଯାତ୍ରା କରୁଛନ୍ତି, ଆପଣଙ୍କୁ କ'ଣ ଡିଫରେଣ୍ଟ? ମୁଁ କହିଲି କିଛି ମୋତେ ଡିଫରେଣ୍ଟ ଲାଗୁନି, କାରଣ ମୁଁ ସିରିଏଲ୍ରେ ଅଭିନୟ କରିବା ଗୋଟେ ପ୍ରକାର ଆଉ ଯାତ୍ରାରେ ଅଭିନୟ କରିବା ଗୋଟେ ପ୍ରକାର ନାହିଁ। ସବୁ ଜିନିଷ ସ୍ପେସ୍ର କଥା, ଆପଣ ସିରିଏଲ୍ରେ କରିବେ ଯଦି ଗୋଟେ କ୍ୟାମେରାର ଗୋଟେ ୱିଦିନ୍ ଦ ସ୍ପେସ୍ରେ ଆପଣ କାମ କରିବେ, ଆଉ ଯାତ୍ରାରେ ଯଦି ସେଇଟା ଯିଏ ବ୍ରଡ୍ ଭାବରେ କାମ କରିବେ, ତ ନାଇଁ ବାପା ମରିଗଲେ ବାପା ମରିବ ଟିଭିରେ ଯେମିତି କାନ୍ଦିବି, ଯାତ୍ରାରେ ସେମିତି କାନ୍ଦିବି, ଫିଲ୍ମରେ ସେମିତି କାନ୍ଦିବି, ତ ଅଭିନୟର କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ହଁ, ଯାତ୍ରାରେ ଟିକେ ଆମେ କ'ଣ ଟିକେ ଏକ୍ସାଗରେସନ୍ କରି କରୁ, ଟିକେ ଅଧିକ ମେଲୋଇଜିମ୍ କରୁ, ଏବେ ତ ମେଲୋ ଦରକାର ନାହିଁ, କାରଣ ସେତେବେଳେ ଯେହେତୁ ଆମର ଏତେ ମାନେ ସିଷ୍ଟମ୍ ଏତେ ଡେଭଲପ୍ ନଥିଲା, ସାଉଣ୍ଡର ଫ୍ରିକ୍ୱେନ୍ସି ଏତେ ଡେଭଲପ୍ ନଥିଲା, ତ ଆମେ ସବୁ ମେଲୋଇ କରୁଥିଲୁ, କିନ୍ତୁ ଏବେ ତ ସବୁ ବହୁତ ଭଲ ହେଲାଣି, ଭଲ ଭଲ ସାଉଣ୍ଡ ସିଷ୍ଟମ୍ ଆସିଲାଣି, ତ ଏତେ ମେଲୋ କେହି କରନ୍ତି, ମୁଁ ତ ପ୍ରାୟ କରେ ନାହିଁ ମେଲୋ, କିନ୍ତୁ ଫିର୍ ବି ଯାତ୍ରା ଛୁଙ୍କ ଯାତ୍ରା ଦେଇଟିଏ ନଦେଲେ ନଦେଲେ ଲୋକ କହିବାରେ ଇଏ ଇଏ ଏମିତି କ'ଣ କରୁଛି ଯାତ୍ରାବାଲା ସହିତ, ତ ସବୁ ଫର୍ମାଟ୍ରେ ମିଶିଲେ, ସବୁ ଫର୍ମାଟ୍ରେ ଯଦି ମିଶିକି ଯଦି ଆଗେଇ ଯିବା ତାହେଲେ ମଜା ଆସିବ। ବିଲକୁଲ, ଯେଉଁଟାକି ଆଉଟପୁଟ୍ ବେଷ୍ଟ ଆସିଥାଏ। ଯାତ୍ରା ତ କେଉଁଠି ନା କେଉଁଠି ସେଇଠି କୁହାଯାଇଛି ଯେମିତିକି ସିରିଏଲ୍ ପାଇଁ ଆପଣ ଅପେକ୍ଷା କରିଥାନ୍ତି ଯେ ଏଇ କ୍ୟାରେକ୍ଟର ମୋତେ ଦେଖିବେ, ତାପରେ ଲୋକ ପସନ୍ଦ କରିବେ, ଲୋକ ଭଲ ପାଇବା ଦେବେ, କିନ୍ତୁ ଯାତ୍ରା ସେଠି ଇନଷ୍ଟାଣ୍ଟ ଆପଣଙ୍କୁ ଇନଷ୍ଟାଣ୍ଟ ଆପଣ ସେଠି ଗାଳି ଶୁଣିବେ, ସେଠି ଆପଣ ତାଳି ଶୁଣିବେ, ଆଉ ସବୁ ଜିନିଷ ଶୁଣିବେ ଦର୍ଶକମାନଙ୍କର। ଗୋଟେ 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 ଆର୍ଟିଷ୍ଟର ସେଇଟା ସବୁଠୁ ବଡ଼ କଥା, ସବୁଠୁ ବଡ଼ କଥା ହେଉଛି ଯେ ତାଳି ଆଉ ଗାଳି ଦୁଇଟା ଯଦି ମିଳିଗଲା ଗୋଟେ ଆର୍ଟିଷ୍ଟ ପାଇଁ ସବୁକିଛି, ଆଉ କିଛି ଦରକାର ନାହିଁ। ଆଜ୍ଞା, ତାଳି ଗାଳି ଆଗରେ ମାନେ ଗୋଟେ ଆର୍ଟିଷ୍ଟର କିଛି ଆବଶ୍ୟକ ନାହିଁ। ଆଜ୍ଞା, ତ ସେଇ ଆବଶ୍ୟକ ନଥିବା ହେତୁ ଆଜି ଆପଣ ଏତେ ଆଗକୁ ଆସିପାରିଛନ୍ତି, ଲୋକଙ୍କ ନିକଟରେ ଏତେ ଆଦୃତ ହୋଇପାରିଛନ୍ତି, ଯାହାକି ଗୋଟେ ଖୁସିର କଥା। କିନ୍ତୁ ତା ସହିତ ଏତେ ସବୁ ଯେମିତି ମୁଁ କହିସାରିଲି, ମୁଁ ବାରମ୍ବାର ଏ କଥାକୁ ରିପିଟେଡ଼ଲି କରୁଛି, କାହିଁକିନା ଦର୍ଶକ ଆପଣଙ୍କୁ ସେତିକି ଜାଣିଛନ୍ତି। ଯାତ୍ରା ହଉ ସିରିଏଲ୍ ହଉ, ଏ ସବୁଥିରେ ତ ଆପଣ ନିଜର ଦବଦବା ଜାହିର କରିଛନ୍ତି, କିନ୍ତୁ ଆଗାମୀ ଆଗକୁ ଆପଣଙ୍କର କ'ଣ ଆସୁଛି, ଡ୍ରିମ୍ ପ୍ରୋଜେକ୍ଟ କଥା କୁହାଯାଉ ବା କିଛି ଆପଣଙ୍କର ପ୍ଲାନିଂ ରହିଛି? ହଁ, ମୁଁ ଆଗକୁ ଖୁବ୍ ଶୀଘ୍ର 2-3 ପ୍ରୋଜେକ୍ଟ ଅଛି ମୋତେ କରିବାର ଅଛି, ଏଇ ଅକ୍ଟୋବର ଏଣ୍ଡ କି ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆସିବାର ଅଛି, କାରଣ ମୁଁ ତ ଦର୍ଶକମାନଙ୍କଠୁ ଦୂରେଇକି ରହିପାରିବିନି, ବହୁତ ଦିନ ହେଲା ଦୂରେଇ ଗଲାଣି, ରିସେଣ୍ଟ ସରିଥିଲା ତାରା ତାରିଣୀ, ସେଠୁ ଏପର୍ଯ୍ୟନ୍ତ ଆସିଲା ପରେ ଟିକେ ରହିଯାଇଛି, ଆଉ ଦର୍ଶକମାନେ ଯେଉଁଦିନ ମୋତେ ଖୋଜିବେ, ଯେଉଁଦିନ ମୋତେ ତାଙ୍କ ଭଲ ପାଇବା ମୋତେ ଇଏ କରି, ଯେମିତି କୁହନ୍ତି ଜଗନ୍ନାଥଙ୍କୁ ଦର୍ଶନ ଦେବା ପାଇଁ ହେଲେ ତାଙ୍କ ଆଡ଼େ ଟାଣି ହେଇକି ନେଇଯିବାକୁ ପଡ଼ିବ, ତେଣୁ ଜଗନ୍ନାଥ ହେଉଛନ୍ତି ସିଏ ମୋ ପାଇଁ, ତେଣୁ ତାଙ୍କର ଯେତେବେଳେ ଆଶୀର୍ବାଦ ହେବ, ତାଙ୍କର ଯେତେବେଳେ ଡୋରି ଲାଗିବ, ମୁଁ ନିଜେ ଟାଣି ହେଇକି ପଳେଇବି, ପୁଣି ତାଙ୍କୁ ଏଣ୍ଟରଟେନ୍ କରେଇବି ଆଉ କ'ଣ। ବହୁତ ବଢ଼ିଆ ଉଦାହରଣଟି ଦେଲେ, ଯେମିତିକି ଦର୍ଶକଙ୍କ ଭିତରେ ଆଉ ଆପଣଙ୍କର ଯେଉଁ ଭଲ ପାଇବା ବା ନିବିଡ଼ ସମ୍ପର୍କ ଯେଉଁଟା, ସେଇଟା ଗୋଟେ ବହୁତ ବଢ଼ିଆ ଉଦାହରଣଟି ଦେଲେ, ବହୁତ ଭଲ ଲାଗିଲା। ଅନେକ ନାଁରେ ତାଙ୍କୁ ଜାଣିଛନ୍ତି, ଯେମିତିକି ରିସେଣ୍ଟଲି ରୂପମ ନାଁରେ ସମସ୍ତେ ଜାଣିଥିବେ, ଆଉ ଦର୍ଶକମାନେ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି, ଆଉ ସେ ସେତିକି ନିଜର ଚରିତ୍ର ସେତିକି ସେ ନିଭେଇ ପାରିଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଦର୍ଶକ ସେତିକି ଭଲ ପାଇବା ଦେଇଛନ୍ତି। ଆଲୋଚନା ତ କରିବା, କିନ୍ତୁ ଆଉ ଜଣେ କଲର୍ ଅଛନ୍ତି, ଟିକେ ନେଇଯିବା। ପୁରୀରୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଏବଂ ଆଜି ଅଶ୍ୱିନୀ ଅଛନ୍ତି, କ'ଣ ପ୍ରଶ୍ନ ଅଛି ପଚାରନ୍ତୁ। ମ୍ୟାମ୍ ଗୁଡ୍ ମର୍ଣ୍ଣିଂ। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ମାଇସେଲ୍ଫ ମିଷ୍ଟର କାଶୀନାଥ ସାହୁ ଫ୍ରମ୍ ଡେଲା। ଆଜ୍ଞା ଆଜ୍ଞା, କୁହନ୍ତୁ। ମ୍ୟାଡ଼ାମ୍, ମୁଁ ହେଉଛି ମାନେ ସେ ଆପଣଙ୍କ ସାମ୍ନାରେ ଯେଉଁ ବାବୁ ବସୁଛନ୍ତି, ସେ ଜଣ ହେଉଛନ୍ତି ଅଶ୍ୱିନୀ କୁମାର ବ୍ରହ୍ମା।
ନମସ୍କାର ନାଇଁ ଠିକ ଅଛି ବର୍ତ୍ତମାନ କିନ୍ତୁ ମୁଁ ଯେଉଁ ଜାଗାରେ ବସିଛି ମୁଁ ଜଣେ କଳାକାର ଆଉ ଆପଣ ହେଉଛନ୍ତି ମୋର ଭଗବାନ ଦର୍ଶକ ତେଣୁ ସେ ଡେଲାଙ୍ଗ ଆଉ ଡେଲାଙ୍ଗ ମାଟିର କଥା ଯାହା ହଉ ବହୁତ ଗର୍ବର କଥା ଆଉ ମୁଁ ସେ ମାଟିରେ ଜନ୍ମ ହେଇଛି ସେ ମୋ ପାଇଁ ବହୁତ ବଡ଼ ଭାଗ୍ୟ ଭଗବାନଙ୍କ ଆଶୀର୍ବାଦ ଥିଲେ ଏଇଭଳି ଜାଗାରେ ଜନ୍ମ ହୁଏ ଆଉ ଜୟଦୁରା କ୍ଲବ ବିଷୟରେ କ'ଣ କହିବି ସେ କ୍ଲବରେ ଏମିତି ଗୋଟେ ଜାଗା ଏମିତି ଗୋଟେ ମାଟି ଯେଉଁଠିକି ଗୋଟେ ମାଟିଟେ ଏମିତି ପିଣ୍ଡୁଳା ଫୋପାଡ଼ି ଦେଲେ ମଧ୍ୟ ସେ ଗୋଟେ ସୁନ୍ଦର ରୂପ ହିଁ ବାହାରି ଆସିବ ତେଣୁ ସେ ଜାଗାଟା ବହୁତ ପ୍ରିସିୟସ୍ ଜାଗା ବହୁତ ବଡ଼ ବଡ଼ କଳାକାରମାନେ ଆଜିକା ଆପଣ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ଯେତେ ଯେତେ ବଡ଼ ବଡ଼ କଳାକାର ଯେଉଁ ବଡ଼ କଳାକାର ନାଁ କହିବେ ସମସ୍ତେ ଯାଇ ସେ ମଞ୍ଚରେ ଅଭିନୟ କରିକି ଆସିଛନ୍ତି ମାନେ ଆପଣ ଦୁଃଖୀରାମ ସାର୍ଙ୍କଠାରୁ ଆରମ୍ଭ କରି ଆମର ଏବେ ଅଛନ୍ତି ଦୁର୍ଲଭ ସିଂ ହୁଅନ୍ତୁ କିମ୍ବା ଆପଣଙ୍କର ରାମ ପ୍ରତିହାରୀ ସାର୍ ଯେଉଁ ଥିଲେ ଯେତେ ଜଣ କଳାକାର ଅଛନ୍ତି ବଡ଼ ବଡ଼ କଳାକାର ଯେଉଁମାନେ ମଞ୍ଚ ପୁରୁଣା ପୋଖତ ମଞ୍ଚ ଅଭିନେତା ବୋଲି କୁହନ୍ତି ସମସ୍ତେ ଜୟଦୁରା କ୍ଲବରେ କରି ମାନେ ନାଟକ କରିକି ଆସିଛନ୍ତି ତେଣୁ ସେ ଜାଗା ଗୋଟେ ବହୁତ ବଡ଼ ଜାଗା ବହୁତ ଖୁସି ଲାଗେ ଯାହା ହଉ ନିଜ ଗାଁକୁ ନିଜ ମାଟିକି ନିଜ ଜନ୍ମ ଜାଗାଟାକୁ ଯେତେବେଳେ ଏତେ ଉଚ୍ଚକୁ ନିଆଯାଏ ଏତେ ଉପରକୁ ନିଆଯାଏ ବହୁତ ଖୁସି ଲାଗେ ସେ ଜାଗା ବିଲକୁଲ ବହୁତ ବହୁତ ଧନ୍ୟବାଦ ଜଣାଇବୁ ପୁରୀରୁ କାଶୀନାଥ ବାବୁ ଆମ ସହିତ ଯୋଡ଼ି ହେଇଥିଲେ ବହୁତ ବହୁତ ଧନ୍ୟବାଦ ଜଣାଇବି କିନ୍ତୁ ଅଶ୍ୱିନୀ ଆମେ ଯେଉଁ କଥା କଥା ହଉଥିଲୁ ଯେ ଆକ୍ଟିଙ୍ଗ ଆପଣଙ୍କର ଏକଦମ ଜବରଦସ୍ତ ଯେଉଁଥିପାଇଁ କି ଆପଣ ମଧ୍ୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି କେତେ ପ୍ରୋତ୍ସାହିତ କରେ ଜଣେ କଳାକାରକୁ ବହୁତ କାରଣ ମୁଁ କହିଲି ନା ଗୋଟେ ତାଳି ହଉ ବା ଗାଳି ହଉ ଦର୍ଶକକୁ ମାନେ କଳାକାରକୁ ବହୁତ ଉପରକୁ ନିଏ ମାନେ ସେ ଯେମିତି ଲାଇକ୍ ଆପଣ ଦୌଡ଼ୁଥିବେ ହଠାତ୍ ହାଲିଆ ହେଇ ପଡ଼ିଲେ ଟିକେ ଗୋଟେ ଏନର୍ଜି ଡ୍ରିଙ୍କସ୍ ଗୋଟେ ବୁଷ୍ଟର୍ ଦେଇଦେଲେ ସେ ପୁଣି ଆହୁରି ଚାଲେ ନିହାତି ଭାବରେ ଗୋଟେ ଅଭିନେତା ପାଇଁ ଗୋଟେ ପୁରସ୍କାରଟିଏ ଗୋଟେ ସମ୍ମାନିତ କରିବାର ଯେଉଁ ପ୍ରୋସେସ୍ ଅଛି ୱାର୍ଡ଼ଟା ନିହାତି ଦରକାର କାରଣ ନହେଲେ ସେ ଯେଉଁ କାମ କରୁଛି ଯେଉଁ ଇଏ କରୁଛି ସେ ଆଗକୁ ଯାଇପାରିବନି ତ ଏଇଟା ହେଉଛି ତା ପାଇଁ ଏନର୍ଜି ବୁଷ୍ଟର୍ ଓକେ ଏଇଠି ଆଉ ଜଣେ କଲର୍ ଆମ ସହିତ ରହିଛନ୍ତି କେନ୍ଦ୍ରାପଡ଼ାରୁ ରାହୁଲ ରହିଛନ୍ତି ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି କଥା ହୁଅନ୍ତୁ ଆଜି ଅଶ୍ୱିନୀ ଅଛନ୍ତି ଆଜ୍ଞା ନମସ୍କାର ନମସ୍କାର କେମିତି ଅଛନ୍ତି ସାର୍ ମୁଁ ତ ବହୁତ ବଢିଆ ଅଛି ଆପଣଙ୍କର ଅର୍ଗସ୍ ଯାହା ହଉ ଆପଣଙ୍କୁ ଶୁଣିକି ବହୁତ ବଢିଆ ଲାଗୁଛି ଆକ୍ଚୁଆଲି ଆମେ ବ୍ଲାଇଣ୍ଡ ପର୍ସନ୍ ତ ମୁଁ ଆପଣଙ୍କୁ ଦେଖିପାରିନି କିନ୍ତୁ ଯାହା ହଉ ଆପଣଙ୍କର ସବୁ ସିରିଏଲ୍ ଗଣାର ତୁଳସୀ ମୁଁ ଆପଣ ବିଶ୍ୱ କ୍ୟାରେକ୍ଟର ଗୋଟେ କରୁଥିଲେ ସେଇଟା ମତେ ବହୁତ ବଢିଆ ଲାଗେ ଆଜ୍ଞା ଆଜ୍ଞା ଆପଣଙ୍କର ଯୋଉ ଶୀତଲ ମ୍ୟାମ୍ଙ୍କ ସହିତ ଗତ ରବିବାର ମହାଭାରତରେ ଅର୍ଜୁନ ଦାନୀ ଯାତ୍ରା ସିଟି ଟିଭିରେ ଦେଖିଥିଲି ବହୁତ ବଢିଆ ଲାଗିଲା ଆଜ୍ଞା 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 ସାର୍ ଆପଣଙ୍କର ଯୋଉ ସିଦ୍ଧାର୍ଥ ଟିଭିରେ ଯୋଉ ଯାତ୍ରାଟା ଆସିଥିଲା ମହାଭାରତରେ ଅର୍ଜୁନ ରାଲୀ ଆଜ୍ଞା ସାର୍ ସେଥିରେ ଆପଣଙ୍କର ସେ ଯୋଉ ଥିଲା ସେଦିନ ଯିଏ ମରିଯାଇଥିଲା ସେ ଅର୍ଜୁନ ସେଇ ଡାଇଲଗ୍ଟା ଟିକେ ସାର୍ ଶୁଣିବାକୁ ଚାହୁଁଛି ସାର୍ ଆଜ୍ଞା ନିଶ୍ଚିତ ଆପଣଙ୍କର ରିକ୍ୱେଷ୍ଟ ମଧ୍ୟ ଆମେ ରଖିବାକୁ ଚେଷ୍ଟା କରିବୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଥିଲେ ରାହୁଲ ବହୁତ ବହୁତ ଧନ୍ୟବାଦ ଟିକେ ରିକ୍ୱେଷ୍ଟ ରଖିଦେବା ନିହାତି ଆକ୍ଚୁଆଲି ସତ କଥା ହେଉଛି ମାନେ ସେ ଡାଇଲଗ୍ ଏତେ ଅଛି ଏପଟୁ ସେପଟୁ ମୋର ମନେ ନାହିଁ ଠିକ୍ସେ ତଥାପି ଚେଷ୍ଟା କରୁଛି ମନେ ପକାଇ କହିବା ପାଇଁ ସେଦିନ ଯେଉଁ ସେଦିନ ମରିଯାଇଥିବା ଅର୍ଜୁନ ଆଉ ଆଜିର ଅର୍ଜୁନ ଭିତରେ ଆକାଶ ପାତାଳ ଫରକ ଅଛି ଯେବେ ଯେବେ ବି ଅଧର୍ମ ଧର୍ମ ଉପରେ ଶାସନ କରିବା ପାଇଁ ଚେଷ୍ଟା କରିବ ଯେବେ ଯେବେ କୌଣସି ନାରୀ ଅବହେଳିତ ହେବ କଷ୍ଟ ପାଇବ ଦଣ୍ଡ ପାଇବ ସେବେ ସେବେ ଏ ଅର୍ଜୁନ ସାମ୍ନାକୁ ଆସିବ ଅର୍ଜୁନ ମୁଁ ଏ ମହାଭାରତରେ ମୁଁ ଗାଣ୍ଡିବ ଧରିବି ଏ ମହାଭାରତରେ ମୁଁ ଚକ୍ରବ୍ୟୂହକୁ ଭେଦ କରିବି ଆଉ ମୁଁ ସାଜିବି ଏ ମହାଭାରତର ଅର୍ଜୁନ ଆଜ୍ଞା ବହୁତ ବଢ଼ିଆ ଥିଲା ଏବଂ ତାଙ୍କ ରିକ୍ୱେଷ୍ଟ ରଖିଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କିନ୍ତୁ ଅଶ୍ୱିନୀ ଫିଲ୍ମ ବିଷୟରେ କ'ଣ କହିବେ ଫିଲ୍ମକୁ ନେଇ ଯେହେତୁ ଆମେ ଫିଲ୍ମ ପାଇଁ ମୁଁ ମଧ୍ୟ ଆପଣଙ୍କୁ ଦେଖିଛୁ ତ ଫିଲ୍ମ ବିଷୟରେ କ'ଣ କହିବେ ଆପଣଙ୍କର ଫିଲ୍ମ ମୁଁ
ତିନି ଚାରିଟା ଫିଲ୍ମ କରିଛି, ବେଶୀ କରିନି। ସବୁଠୁ ଭଲ ନାଁ ଅଛି ଗଡ଼ବଡ଼ ଫିଲ୍ମ, ଯେଉଁଥିରେ କି ମୁଁ ଗୋଟେ ଝିଅ ପିଲା ଚରିତ୍ରଟେ କରିଥିଲି, ଆଉ ଜଣେ ମୁନା ଭାଇଙ୍କ ଏଗେନଷ୍ଟରେ କରିଥିଲି, ତାଙ୍କ ହିରୋଇନ୍ ହେଇଥିଲି। ସେ କମିକ୍ ଫିଲ୍ମ, ଯେଉଁମାନେ ବି ଦେଖିନଥିବେ କି ମାନେ ଭୁଲି ଯାଇଥିବେ, ମୁଁ ସମସ୍ତେ ରିକ୍ୱେଷ୍ଟ କରିବି ଆଉ ଥରେ ପ୍ଲିଜ୍ ଟିକେ ଦେଖନ୍ତୁ, ଫ୍ରେଶନ୍ ଅଫ୍ ହେଇଯିବା, ପୁରା ଭଲ ଲାଗିବ। ସେଠି ଚରିତ୍ର ଭାରି ୟୁନିକ୍ ଚରିତ୍ର ଥିଲା, ଏମିତି ଚରିତ୍ର ବୋଧେ ମୁଁ ଭାବୁଛି ବୋଧେ ଆଉ କେବେ ଲାଇଫ୍ ଟାଇମ୍ରେ ମିଳିବନି, କି ମିଳିଲେ ମଧ୍ୟ ସେତିକି ବାଟ ମୁଁ ଆଗକୁ ଯାଇ କାମ କରିପାରିବିନି। ବହୁତ ଭଲ ଚରିତ୍ରଟି ଥିଲା, ଗୋଟେ ଝିଅ ପିଲା ଗୋଟେ ଗେଟ୍ଅପ୍ ନେଇ କାମ କରିବା ଏତେ କଷ୍ଟ, ବହୁତ କଷ୍ଟ। ତାପରେ ମୁଁ ଆଉ ଗୋଟେ ଫିଲ୍ମ କରିଥିଲି, ନେଗେଟିଭ୍ ଚରିତ୍ର କରିଥିଲି, ଗୋଟେ ସୁପରଷ୍ଟାର୍ରେ ନେଗେଟିଭ୍ ଚରିତ୍ରଟେ ମୁଁ କରିଥିଲି, ଯେଉଁଟାକି ଡ୍ୟାନ୍ସିଂ ଉପରେ ଥିଲା, ଆଉ ସେଇଟା ଗୋଟେ କରିଥିଲି। ଆଉ ନର୍ମାଲ୍ ଯେମିତି ପଜିଟିଭ୍ ଚରିତ୍ର ଗୋଟେ ଦୁଇଟା ଗୋଟେ କରିଛି, ବଟ୍ ଏଇ ଦୁଇଟା ମୋର ଗୋଟେ ମାଇଲ୍ ଷ୍ଟୋନ୍ ଥିଲା, ଯେଉଁଟା ଗୋଟେ ନେଗେଟିଭ୍ ସେଟ୍ରେ କାମ କରିଥିଲି, ବହୁତ ତା ଦେହରେ ସ୍କୋପ୍ ଥିଲା ନିଜକୁ ୟୁଟିଲାଇଜ୍ କରିବା ପାଇଁ ବି, ନୋ ଷ୍ଟାଇଲିସ୍ ୱେରେ। ଆଉ ଏପଟେ ଗୋଟେ ଝିଅ ପିଲା ହେଇ ଗୋଟେ ନିଜକୁ କ୍ୟାରି କରି ଗୋଟେ ଝିଅ ପିଲା ଭଳିଆ କାମ କରିବା, ଇଟ୍ସ ଟୁ ଡିଫିକଲ୍ଟ। ଆଜ୍ଞା ଆଜ୍ଞା, ତ ଏଇଠି ଆଉ ଜଣେ ମଧ୍ୟ କଲର୍ ଆମ ସହିତ ରହିଛନ୍ତି, ପିପିଲିରୁ ମୋନିକା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଶ୍ୱିନୀ ଅଛନ୍ତି, କଥା ହୁଅନ୍ତୁ। Hi Ashwin, good morning. Very good morning. How are you? I am fine. Kem Jashwandi? Bahut bhala achi, I am cool. Okay. Ashwin, mo apan ko dekhi ki face to face. You have been pleased or decided you drama hutila? Ha, mo dekhi ki apan ko sethi. Ja ho. Thank you. Okay. Mo bhi pipili ra, mo apan bhi pipili ra. Ya bhi ho pipili ra po apan. ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଯେ ଆପଣ ଏତେ ବଡ଼ ନାଁ ଏବଂ ଗୋଟେ ମାଇଲ୍ ଖୁଣ୍ଟା ତିଆରି କରୁଛନ୍ତି ଗୋଟେ ଇଣ୍ଡଷ୍ଟ୍ରିରେ। ନାଇଁ ନାଇଁ, ଏଇଟା ଏସବୁ କେବଳ ମୁଁ କିଛି କରିନାହିଁ, ମୁଁ ଖାଲି ଜଷ୍ଟ ମୋର ଅଭିନୟ କରିଛି, କିନ୍ତୁ ଏଇ ଯେଉଁ ଆପଣମାନେ କହୁଛନ୍ତି ମାଇଲ୍ ଖୁଣ୍ଟ ହଉ ବା ଯାହା ବି ହଉ, ଯେଉଁ ଅଭିନୟର ଦବଦବା ମ୍ୟାଡ଼ାମ୍ କହିଲେ ରଖିଛି, ସେସବୁ ମୁଁ କିଛି କରିନି, ମୁଁ ଜଷ୍ଟ ଖାଲି ଅଭିନୟ କରିଛି, ଆପଣମାନଙ୍କ ଭଲ ପାଇବା ମୋତେ ସେ ଜାଗାରେ ନେଇ ପହଞ୍ଚେଇ ଦେଇଛି। ଥ୍ୟାଙ୍କ ୟୁ ମ୍ୟାମ୍, ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ଜଣାଇବି। ମୋନିକା ମ୍ୟାଡ଼ାମ୍ ଆମ ସହିତ ରହିଥିଲେ, ଏବଂ କେଉଁଠି ନା କେଉଁଠି ପିପିଲି ଯେହେତୁ, ତ ପିପିଲି ପିପିଲି ଭିତରେ ଗୋଟେ କନେକ୍ଟେଡ୍ ରହିଛି। ନାଇଁ ଆକ୍ଚୁଆଲି ମୋ ନିଜ ଘରଟା ହେଉଛି ଡେଲାଙ୍ଗ, ଆଉ ଡେଲାଙ୍ଗଠୁ ପିପିଲି ମାତ୍ର 12 କିଲୋମିଟର ଡିଷ୍ଟାନ୍ସ, ସେଇଠି ଆମେ ରହୁଥିଲୁ, କାରଣ ମୋ ଫାଦର୍ ସର୍ଭିସ୍ କରିଥିଲେ ସେଠି, ସେଇଠି ରହୁଥିଲୁ। ସେଠି ମୁଁ ପାଖାପାଖି ମାନେ ସେକେଣ୍ଡ ନେଟିଭ୍ ପ୍ଲେସ୍ କହେ, ଗାଁ ଗଲେ ଚଳେ, ପିପିଲି ଆମେ ରହିଛୁ ପାଖାପାଖି 10-12 ବର୍ଷ ଖଣ୍ଡେ ରହିଛି। ସେଇଠି ଦରଜି ସାହି ଯେଉଁ କହିଲି ସେଇଠି ଅଛି, ସେଇଠି ଆମେ ସବୁ ମାନେ ଇଏ ମିଶିକି ଯାତ୍ରା କରୁ, ମାନେ ଡ୍ରାମା କରୁ, ଯାତ୍ରା ସେଇ ଓପନ୍ ପେଣ୍ଡାଲ ଭଳିଆ ଗାଁରେ ଯେମିତି ଯାତ୍ରା କରନ୍ତୁ କରନ୍ତୁ। ପାଖାପାଖି 1.5-2 ଲକ୍ଷ ଖର୍ଚ୍ଚବାର୍ଚ୍ଚ କରିକିରି ଗୋଟେ ମାନେ ଅପେରା, ଯେମିତି ଟିପିକାଲ ଅପେରା ଯେମିତି, ସେମିତି ଆମେ ଅପେରା ଷ୍ଟାର୍ଟଅପ୍ କରି କରୁ, ବହୁତ ମଜା ଲାଗେ, ଭଲ ଲାଗେ। ଆଜ୍ଞା, ଆଉ ସେ ତାକୁ ବି ମନେ ରଖିଛନ୍ତି, ତାକୁ ବି ମନେ ରଖିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଯେ ଲୋକ ଦେଖିଛନ୍ତି। ଆଉ ଲୋକଙ୍କ ଏତେ ଇଏ ଭିତରେ, ଦେଖନ୍ତୁ ଆଜିକା ଡେଟ୍ରେ କେହି କାହାକୁ ମନେ ରଖୁନାହାନ୍ତି, କିନ୍ତୁ ଏତିକି ଭିତରେ ଗୋଟେ ଲୋକ ସ୍ପଟ୍ ଆଉଟ୍ କରି ରଖିଛନ୍ତି, ଗୋଟେ ପଏଣ୍ଟ କରିଛନ୍ତି, ହଁ ଭାଇ ଇଏ ଏଠି କରୁଥିଲା, ସିଏ ସେଠି କରୁଥିଲା, ଇଏ ଏମିତି କରେ, ବହୁତ ଖୁସି ଲାଗେ, ଭଲ ଲାଗେ। ଏଇ ଜିନିଷଟା ମଣିଷକୁ ଟିକେ, ଏଇଟା ହେଉଛି ମୋର ଏନର୍ଜି ବୁଷ୍ଟର। ଓକେ ଅଶ୍ୱିନୀ, ସମୟ ତ ସରି ଆସୁଛି, ଯିବାକୁ ପଡ଼ିବ, ସମୟ ଯେହେତୁ ସମୟ ସହିତ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଯେଉଁମାନେ ଅଭିନୟ ପ୍ରତି ରୁଚି ରଖିଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ତା ସହିତ ଆଜି ଷ୍ଟୁଡ଼ିଓକୁ ଆସିଲେ କେମିତି ଲାଗିଲା, କ'ଣ କହିବେ? ପ୍ରଥମେ ମୁଁ କହିଦେଉଛି, ଯେଉଁମାନେ ଅଭିନୟ ପ୍ରତି ରୁଚି ରଖିଛନ୍ତି, ମୁଁ ମୋର ନିଜର ଓନ୍ ଏକ୍ସପିରିଏନ୍ସରୁ ଗୋଟିଏ କଥା କହୁଛି, ଯଦି ମୁଁ ଭାବିବି ଯେ ମୁଁ କେବଳ ଅଭିନୟ କରିବି, ଅଭିନୟ ମୋର ନିଶା ବନେଇବି, ପେଶା ବନେଇବି, ପ୍ରଥମେ ନିଶା ତାପରେ ପେଶା, କାରଣ ପେଶା ନହେଲେ ଆମେ ବଞ୍ଚିପାରିବା ନାହିଁ, କିନ୍ତୁ ଭାବିବା ଯେ ମୁଁ ଏହାକୁ ପେଶା କରିବି ଆଉ ଏଇଥିରୁ ମୁଁ ନିଜ ପେଟ ପୋଷିବି, ତାହେଲେ ଅଭିନୟ ଉପରକୁ ଯାଇପାରିବ। କିନ୍ତୁ ତା ପୂର୍ବରୁ ଗୋଟିଏ ଜିନିଷ, ନିଜର ଡେଡିକେସନ୍ ରହିବା ଦରକାର, ସିନ୍ସିଅରିଟି ରହିବା ଦରକାର, କାରଣ ଆଜିକାଲି ଧୀରେ ଧୀରେ ମୁଁ ଦେଖିଛି ଆମ କ୍ଲବ୍କୁ ଯାଉଛନ୍ତି, ହଁ ବଳେ ଆଜି କ୍ଲବ୍ରେ ଆକ୍ଟିଂ କରିଦେଲୁ କିମ୍ବା ଆକ୍ଟିଂ ସ୍କୁଲ୍ରେ ନାଁ ଲେଖିଦେଲୁ, କାଲି ଆମେ ଗୋଟେ ବଡ଼ ହିରୋ ହେଇଯିବୁ, ସେମିତି ହେଲେ ହୁଏନି, ବହୁତ ସମୟ ଲାଗେ, ଗୋଟେ ପ୍ରୋସେସ୍ ଥାଏ, ଯିଏ ଏଇଟା ବି ଜାଣିଥିବେ ନ୍ୟାଚୁରାଲ୍ କଥା, ଆପଣ ଯଦି ଯେତେ ଶୀଘ୍ର ରାଇଜ୍ କରିବେ ସେତେ ଶୀଘ୍ର ତଳକୁ ପଡ଼ିବେ, ତେଣୁ ଧୀରେ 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 ରହିବା ଦରକାର, ଲାଷ୍ଟ ପର୍ଯ୍ୟନ୍ତ ପ୍ୟାସନ୍ ରହିବା ଦରକାର, ମୁଁ କିଛି କରିବି, ମୁଁ କିଛି ଆଗକୁ ଯିବି, କେମିତି କ'ଣ କରିବି, ସେଇଟା ରହିବା ଦରକାର, ଡେଡିକେସନ୍ ସିନ୍ସିଅରିଟି ରହିଲେ ଆପଣ ଆଗକୁ ଯିବେ। ଆଉ ଷ୍ଟୁଡ଼ିଓକୁ ଆସିଲି, ବହୁତ ଭଲ ଲାଗିଲା, ଆଉ ଅର୍ଗସ୍ ସହିତ ମୋର ବହୁତ ଭଲ ପୁରୁଣା ସମ୍ପର୍କ ଅଛି, ମୁଁ ବହୁତ ଥର 2-3 ଥର ଆସିଛି, ଖୁସି ଲାଗିଲା, ଥ୍ୟାଙ୍କ ୟୁ।
ଆଉ ଅର୍ଗସ୍ ଟିଭିକୁ ଏତିକି କହିବି, ଯାହା ହଉ ଗୋଟେ ଆଗଧାଡ଼ିର ନ୍ୟୁଜ୍ ଚ୍ୟାନେଲ୍, ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ୍ ହୋଇପାରିଛି, ଲୋକଙ୍କୁ ଭଲ ଭଲ ନିରପେକ୍ଷ ବାର୍ତ୍ତା ଦେଉଛି, ସଠିକ୍ ବାର୍ତ୍ତା ଦେଉଛି, କୌଣସି କାହାର ଦବାବରେ ନାହିଁ, ନିରପେକ୍ଷ ଭାବରେ ଲୋକମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚାଇ ପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। थैंक यू आज्ञा आपको बहुत बहुत धन्यवाद। आपंकर बहुमूल्य समय देते विजि जदि थे सहित घर भी जदि बस फैमिली को जेतु समय देते खुशी लगे खुशी लगे आसली विजि शेड्यूल भितर किसी लोक सहित डायरेक्ट इंटराक्शन होगा सेटा मोप बहुत बड़ कथा। एमती लोक मैंने भल पाऊँ आपण भल पाया था मुझे आपण भल पाया नहीं कि एमती एंटरटेन करता है।